ପିଲାମାନେ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମଣିଷର ପାକତନ୍ତ୍ର ଓ ପରିପାକ କ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା। ବିଷୟଟିକୁ ସହଜରେ ବୁଝିବା ଏବଂ ପରୀକ୍ଷାରେ ପ୍ରତ୍ୟେକ ପ୍ରଶ୍ନ ତାହା ସର୍ଟ କ୍ୱେଶ୍ଚନ୍ ହେଉ ବା ଲଙ୍ଗ କ୍ୱେଶ୍ଚନ୍ ହେଉ ସେଗୁଡ଼ିକର ଆନ୍ସର୍ ଲେଖିବାରେ ଏହା ସହାୟକ ହେବ। ତେଣୁ ଡେରି ନକରି ଚାଲ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଟର୍ମ ଗୁଡ଼ିକର ଯେତେବେଳେ ମୁଁ ଉଚ୍ଚାରଣ କରିବି ସେତେବେଳେ ତୁମେମାନେ ଭିଡ଼ିଓରେ ତାକୁ ଲକ୍ଷ୍ୟ ରଖିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ପିଲାମାନେ ଆମର ଯେଉଁ ପାକତନ୍ତ୍ର ରହିଛି ତାହା ଆରମ୍ଭ ହୁଏ ଆମର ପାଟି ବା ମୁଖ ଗହ୍ୱର ପାଖରୁ ଏବଂ ଶେଷ ହୁଏ ମଳଦ୍ୱାର ପାଖରେ। ତେଣୁ ପ୍ରଥମ ଅଂଶ ଯେଉଁ ପାଟି ବା ମୁଖ ଗହ୍ୱର ରହିଛି ଏଥିରେ ମୁଖ୍ୟତଃ ଦୁଇଟି ଅଂଶ ଦେଖାଯାଏ। ଗୋଟିଏ ହେଉଛି ଦାନ୍ତ ଆଉ ଗୋଟିଏ ହେଉଛି ଜିଭ। ଦାନ୍ତ ଆମର କେତୋଟି ଅଛି ନା 32ଟି ଦାନ୍ତ ଅଛି। এই 32ଟି ଦାନ୍ତ ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ 16ଟି ଅଛି। ସେହି 16ଟି ଦାନ୍ତ ମଧ୍ୟରେ 4ଟି ହେଉଛି କର୍ତ୍ତନ ଦାନ୍ତ, 4ଟି ହେଉଛି ଚର୍ବଣ ଦାନ୍ତ, 2ଟି ହେଉଛି ଛେଦକ ବା ଶ୍ୱାନ ଦାନ୍ତ ଏବଂ 6ଟି ହେଉଛି ପେଷଣ ଦାନ୍ତ। ଦାନ୍ତ ଆମର ଖାଦ୍ୟକୁ ଚୋବେଇବାରେ ସାହାଯ୍ୟ କରେ ଏବଂ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଠିକ୍ ସେହିଭଳି ଜିଭ ଯାହା ବିଭିନ୍ନ ସ୍ୱାଦକୁ ବାରିପାରେ, ସେଥିପାଇଁ ଆମର ଜିଭରେ ରହିଛି 3ଟି ସ୍ୱାଦ ମୁକୁଳ। ପରେ ଆମେ ଦେଖିବା ମୁଖ ଗହ୍ୱର ସହିତ ସଂଲଗ୍ନ ହୋଇଥିବା ଗ୍ରନ୍ଥି ସମ୍ପର୍କରେ। ତ ପ୍ରଥମେ ଆସେ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିରୁ ଗୋଟିଏ ଏନ୍ଜାଇମ୍ କ୍ଷରିତ ହୁଏ, ତା ନାଁ ହେଉଛି ଟାଇଲିନ୍। ଟାଇଲିନ୍ର ଉପସ୍ଥିତିରେ ଆମେ ଖାଉଥିବା ଖାଦ୍ୟରେ ଥିବା ଜଟିଳ ଶ୍ୱେତସାର 2 ଶର୍କରା ବିଶିଷ୍ଟ ମାଲ୍ଟୋଜରେ ପରିଣତ ହୋଇଥାଏ। ଏହାପରେ ଆମେ ଦେଖିବା ପାଟି ଆଉ ମୁଖ ଗହ୍ୱର ପରେ ଆମର ଯେଉଁ ଶ୍ୱାସନଳୀ ଆଉ ଖାଦ୍ୟନଳୀ ରହିଛନ୍ତି ଏମାନେ ଗୋଟେ ଜାଗାରେ ଯାଇକି ମିଶିଛନ୍ତି। ଯେଉଁ ଜାଗାରେ ମିଶିଥାନ୍ତି ସେ ଅଂଶଟିକୁ ଆମେ କ'ଣ କହୁ ନା ଗ୍ରସନୀ କହୁ। ଏବଂ ଗ୍ରସନୀ ଖାଦ୍ୟନଳୀ ପଟକୁ ତାର ଗୋଟିଏ ଦ୍ୱାର ରଖିଥାଏ ଯାହାକୁ ଆମେ କ'ଣ କହୁ ନା ଗଲେଟ୍ କହୁ। ଆଉ ଗୋଟିଏ ଅଂଶ ତାର ଖୋଲିଥାଏ ଶ୍ୱାସନଳୀ ପଟକୁ, ତାକୁ କୁହାଯାଏ ଗ୍ଲଟିସ୍। ତେବେ ଗ୍ରସନୀରୁ ଗ୍ରାସନଳୀ ଦେଇକରି ଖାଦ୍ୟ ଷ୍ଟୋମାକ୍ ବା ତୁମର ପାକସ୍ଥଳୀରେ ପହଞ୍ଚେ। ଆମେ ଖାଦ୍ୟ ଖାଇବା ସମୟରେ ଯେତେବେଳେ ଖାଦ୍ୟକୁ ଗିଳିଥାଉ ସେତେବେଳେ ତାହା ଖାଦ୍ୟନଳୀକୁ ଯାଇଥାଏ। ମାତ୍ର ବେଳେବେଳେ କ'ଣ ହୁଏ ନା ଯେହେତୁ ଗୋଟେ ଜାଗାରେ ଖାଦ୍ୟନଳୀ ଆଉ ଶ୍ୱାସନଳୀ ରହିଥାନ୍ତି ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଥାଏ। ସେଥିପାଇଁ ସେଠାରେ ଗୋଟିଏ ଅଂଶ ରହିଛି ଅଧିଜିହ୍ୱା। ଯେଉଁ ଅଧିଜିହ୍ୱା କ'ଣ କରେ ନା ଆମେ ଗିଳୁଥିବା ଖାଦ୍ୟକୁ ଶ୍ୱାସନଳୀକୁ ଯିବା ପାଇଁ ଦିଏ ନାହିଁ। ଗ୍ରାସନଳୀ ମଧ୍ୟ ଦେଇକି ଖାଦ୍ୟ ଯେତେବେଳେ ପାକସ୍ଥଳୀକୁ ଯାଏ ଯିବା ପାଇଁ ଏକ ପ୍ରକ୍ରିୟା ହୋଇଥାଏ, ତାକୁ ଆମେ କହୁ ପୁରସରଣ ବା ପେରିଷ୍ଟାଲସିସ୍। ଏହାଦ୍ୱାରା ଖାଦ୍ୟ ଠେଲି ହୋଇକରି ତୁମର ପାକସ୍ଥଳୀରେ ଯାଇ ପହଞ୍ଚିଥାଏ। ବର୍ତ୍ତମାନ ଦେଖିବା ପାକସ୍ଥଳୀ। ପାକସ୍ଥଳୀର ମୁଖ୍ୟତଃ 2ଟି ଅଂଶ ଥାଏ। ଗୋଟିଏ ହେଉଛି ଉପର ଅଂଶ। ଉପର ଅଂଶଟି ଟିକେ ଓସାରିଆ ଥାଏ। ଏହା ହୃତ୍ପିଣ୍ଡ ନିକଟବର୍ତ୍ତୀ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଏବଂ ତଳ ଅଂଶଟି ଟିକେ ଅଣ ଓସାରିଆ ଥାଏ ବା ସଂକୀର୍ଣ୍ଣ ଥାଏ, ତାକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ ଭାବରେ ଜାଣୁ। ପାକସ୍ଥଳୀର କାନ୍ଥରେ ରହିଛି ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ ପାଚକ ରସ। ପାଚକ ରସରେ ଲବଣାମ୍ଳ ସହିତ କିଛି ଏନ୍ଜାଇମ୍ ମଧ୍ୟ ରହିଥାଏ। ଆମେ ଖାଇଥିବା ଖାଦ୍ୟ ପାଚକ ରସ ସହିତ ମିଶିଲା ପରେ ଏହା ତରଳ ମଣ୍ଡ ବା ଚାଇମ୍ରେ ପରିଣତ ହୁଏ ଏବଂ ଏହି ତରଳ ମଣ୍ଡରେ ଲବଣାମ୍ଳ ମିଶିବା ହେତୁ ଏହା ଅମ୍ଳୀୟ ହୋଇଥାଏ। ଖାଦ୍ୟରେ ଥିବା ପୁଷ୍ଟିସାର ପାଚକ ରସର ଏନ୍ଜାଇମ୍ ପେପ୍ସିନ୍ ଦ୍ୱାରା ଏହା କ'ଣ ହୁଏ ନା ସରଳୀକୃତ ହୋଇ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ରେ ପରିଣତ ହୁଏ। ଠିକ୍ ସେହିପରି ଖାଦ୍ୟରେ ଥିବା ସ୍ନେହସାର ଲାଇପେଜ୍ର ଉପସ୍ଥିତିରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ ପରିଣତ ହୋଇଥାଏ। ଲାଇପେଜ୍ର ପରିମାଣ କମ୍ ହୋଇଥିବା ହେତୁ ପାକସ୍ଥଳୀରେ ସମ୍ପୂର୍ଣ୍ଣ ରୂପରେ ସ୍ନେହସାର ଗୁଡ଼ିକର ହଜମ ପ୍ରକ୍ରିୟା ସମାହିତ ହୋଇପାରେ ନାହିଁ। ଏହାପରେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ର। ପାକସ୍ଥଳୀର ଠିକ୍ ପରେ ପରେ କ୍ଷୁଦ୍ରାନ୍ତ୍ର ରହିଛି ଏବଂ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ଏକ ପାଇଲୋରିକ୍ ସ୍ଫିଙ୍କ୍ଟର ଯାହା ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ର ମଝିରେ ରହିଥାଏ ତାହା ଏକ ପରଦା ଭଳି କାମ କରେ। ଏହି ବାଟ ଦେଇକରି ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଆସି ପହଞ୍ଚେ। ତେବେ ପିଲାମାନେ କ୍ଷୁଦ୍ରାନ୍ତ୍ର ମୁଖ୍ୟତଃ 3 ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଗ୍ରହଣୀ ଯାହା ପାକସ୍ଥଳୀକୁ ସଂଲଗ୍ନ ହୋଇକି ରହିଥାଏ। ଏହାପରେ ଥାଏ ଜେଜୁନମ୍ ଏବଂ ଇଲିୟମ୍। କ୍ଷୁଦ୍ରାନ୍ତ୍ରର ଏହି ଗ୍ରହଣୀ ସହିତ ସଂଯୋଗରେ ଅଛି 2ଟି ଗ୍ରନ୍ଥି। ପ୍ରଥମଟି ହେଉଛି ଯକୃତ, ଯେଉଁଥିରୁ ପିତ୍ତରସ କ୍ଷରିତ ହୁଏ ଏବଂ ଏ ପିତ୍ତରସରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ, କେବଳ ଏଥିରେ ପିତ୍ତ ଲବଣ ରହିଥାଏ। ପିତ୍ତ ଲବଣର କାମ ହେଉଛି ଖାଦ୍ୟରେ ଥିବା ସ୍ନେହସାରକୁ ଅବଦ୍ରବୀକରଣ କରିବା ବା ଇମଲ୍ସିଫାଏ କରିବା, ଅର୍ଥ ସ୍ନେହସାର ଗୁଡ଼ିକ ଯେଉଁ ଜଟିଳ ଅବସ୍ଥାରେ ଥାଆନ୍ତି ତାକୁ ସରଳୀକୃତ କରିଥାଏ। କିଏ ନା ପିତ୍ତ ଲବଣ। ଅଗ୍ନାଶୟ ରସରେ ଥିବା ଆମାଇଲେଜ୍ର ଉପସ୍ଥିତିରେ
ମାଲ୍ଟୋଜ୍ ଗ୍ଲୁକୋଜ୍ରେ ପରିଣତ ହୁଏ। ସେହିଭଳି ପ୍ରୋଟିଏଜ୍ର ଉପସ୍ଥିତିରେ ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଯାହାକି ପାକସ୍ଥଳୀରେ ତିଆରି ହୋଇଥିଲା ତାହା ଆମିନୋ ଏସିଡ଼୍ରେ ପରିଣତ ହୁଏ ଏବଂ ଅବଦ୍ରବୀକୃତ ସ୍ନେହସାର ଯାହାକି ପିତ୍ତ ଲବଣ ଦ୍ୱାରା ତିଆରି ହୋଇଥିଲା ତାହା ବର୍ତ୍ତମାନ ଲାଇପେଜ୍ର ଉପସ୍ଥିତିରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ ପରିଣତ ହୁଏ। ତେବେ କ୍ଷୁଦ୍ରାନ୍ତ୍ରର ଯେଉଁ ବାକି ଦୁଇଟି ଅଂଶ ରହିଲା ଜେଜୁନମ୍ ଏବଂ ଇଲିୟମ୍, ଏହା ମଧ୍ୟକୁ ଯେତେବେଳେ ଖାଦ୍ୟ ପ୍ରବେଶ କରେ ସେଥିରେ ବଳକା କିଛି ମାଲ୍ଟୋଜ୍, ପେପ୍ଟୋନ୍, ପ୍ରୋଟିଓଜେସ୍ କିମ୍ବା ଅବଦ୍ରବୀକୃତ ସ୍ନେହସାର ଯଦି ରହିଯାଇଥାଏ ତେବେ ତାହାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ହଜମ କ୍ରିୟା ସେଠାରେ ସମାପନ ହୁଏ। ଏଥିନିମନ୍ତେ ତୁମର ଯେଉଁ ଜେଜୁନମ୍ ଏବଂ ଇଲିୟମ୍ ରହିଛି ତା ସହିତ ଜଡ଼ିତ ଅଛି ଗୋଟିଏ ଗ୍ରନ୍ଥି, ତା ନାଁ ହେଉଛି ପିଲେ ଆନ୍ତ୍ରିକ ଗ୍ରନ୍ଥି। ଏ ଆନ୍ତ୍ରିକ ଗ୍ରନ୍ଥିର ଯେଉଁ ଆନ୍ତ୍ରିକ ରସ କ୍ଷରିତ ହୁଏ ସେଥିରେ ମଧ୍ୟ ଅଗ୍ନାଶୟ ରସ ଭଳି ସେଥିରେ ଆମାଇଲେଜ୍, ପ୍ରୋଟିଏଜ୍ ଏବଂ ଲାଇପେଜ୍ ଥାଏ ଏବଂ ସେଇଭଳି ଯେଉଁ ଅଳ୍ପ ଅଂଶରେ ଯେଉଁ ମାଲ୍ଟୋଜ୍ ରହିଯାଇଥାଏ ତାକୁ ଗ୍ଲୁକୋଜ୍ରେ ପରିଣତ କରିବା ଆମାଇଲେଜ୍ କରିଥାଏ। ସେଭଳି ପେପ୍ଟୋନ୍ ପ୍ରୋଟିଓଜେସ୍କୁ ଆମିନୋ ଏସିଡ଼୍ରେ ପରିଣତ କରିବା କାମ ପ୍ରୋଟିଏଜେସ୍ କରିଥାଏ। ସେହିଭଳି ଅବଦ୍ରବୀକୃତ ସ୍ନେହସାର ଯଦି ରହିଯାଇଥାଏ ତାକୁ ଲାଇପେଜ୍, ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରେ। ତେବେ ଫରକ ହେଉଛି ଏଇଆ ଯେ ଅଗ୍ନାଶୟ ରସରେ ତୁମର ସେଇ ଏନ୍ଜାଇମ୍ ଗୁଡ଼ିକ ଥାଏ, ସେଥିପାଇଁ ତାକୁ ଆମେ ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍ କହୁ। ଠିକ୍ ସେଇଭଳି ଏଠାରେ ଆମେ ଆନ୍ତ୍ରିକ ଗ୍ରନ୍ଥିରୁ ଯେହେତୁ କ୍ଷରିତ ହୋଇଥାଏ ତାକୁ ଆମେ ଆନ୍ତ୍ରିକ ଆମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍ ଏବଂ ଆନ୍ତ୍ରିକ ଲାଇପେଜ୍ ନାମରେ ଜାଣିଥାନ୍ତି। ଆମେ ଖାଉଥିବା ଖାଦ୍ୟର ସମ୍ପୂର୍ଣ୍ଣ ହଜମ ପ୍ରକ୍ରିୟା ଏହି କ୍ଷୁଦ୍ରାନ୍ତ୍ରରେ ସମାପିତ ହୁଏ। ଏହାପରେ ଆମେ ଦେଖିନେବା ବୃହତନ୍ତ୍ର। ବୃହତନ୍ତ୍ର ତିନି ଭାଗରେ ବିଭକ୍ତ, ଗୋଟିଏ ହେଉଛି ସିକମ୍, କୋଲନ୍ ଆଉ ମଳାଶୟ। ଏହାପରେ ଆଉ କୌଣସି ଖାଦ୍ୟ ହଜମ ହେବା ପାଇଁ ବାକି ନଥାଏ, ତେଣୁ ହଜମ ହୋଇସାରିଲା ପରେ ମଳ ରୂପରେ ଏହା ମଳାଶୟ ଦେଇ ବାହାରକୁ ନିର୍ଗତ ହୋଇଥାଏ। ତ ଏଥିସହିତ ତୁମର ପରିପାକ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପରିପାକ ପ୍ରକ୍ରିୟା ଏବଂ ପରିପାକ ତନ୍ତ୍ରକୁ ବୁଝିପାରିଥିବ ଏବଂ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଉତ୍ତର ଦେଇପାରିବ ବୋଲି ମୋର ଆଶା। ତେବେ ପିଲାମାନେ ତୁମକୁ ଆଉ କେଉଁ ବିଷୟ ସବୁ କଷ୍ଟ ଲାଗୁଛି ଏବଂ କାହା ଉପରେ ତୁମେମାନେ ଭିଡ଼ିଓ ଚାହୁଁଛ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଧନ୍ୟବାଦ।